এই জীবনটা গোটে বুঝাবনা কিয়ে তো বুঝিছি বুঝিবার বাট তো পড়িছি অবুঝাল কত বাট বনা এই জীবনটা গোটে বুঝাবনা কিয়ে তো বুঝিছি কাহাকো জানা ସ୍ନେହ ଏବଂ ବହୁତ ସାରା ମାନେ କହିହେବନି ତା ବାସ ମାଧ୍ୟମରେ କାରଣ ସେ ଏଭଳି ଗୋଟେ ଟ୍ରଷ୍ଟ ଏବଂ ଏଭଳି ଆଗ୍ରହ କରିଛନ୍ତି ଯେ କଳାକାର ରାତିରେ ଚାହିଁ ଦିନର ସନ୍ଧ୍ୟା କଳାକାର ସେ ଆୱାର୍ଡ଼ ଫଙ୍କସନ୍ କରୁଛନ୍ତି ଏବଂ ସମ୍ମାନିତ କରୁଛନ୍ତି ଏବଂ ଠାକୁର ବହୁତ ସାରା ଭାଇରାଲ୍ ହେଇଛି ତଥାପି ଗୋଟେ ଭାଇରାଲ୍ ହେଇଥିଲା ଆମର ବାଟମିଣ୍ଟନ ଭିଡ଼ିଓ ଏଇ ଜୀବନ ବୁଝାମନା ସେଇ ଏଇ ଜୀବନଟା ଗୋଟେ ବୁଝାବଣା କିଏ ତ ବୁଝିଛି ବୁଝିବାର ବାଟ ତ ପଡ଼ିଛି ଅବୁଝାଲ କତ ବାଟ ବଣା ଏଇ ଜୀବନଟା ଗୋଟେ ବୁଝାବଣା କିଏ ତ ବୁଝିଛି କାହାକୁ ଜାଣା ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ।